ପୁରୀର ପଥ ମାର୍ଗ ମାଧୁରୀ ଛାୟା ଚକ ଦର୍ଶନ ଦେଖି ମନ ହେଲା ଆଲୋକିତ। ଗଭୀର ମନ୍ଦିର ମଧ୍ୟରେ ଝଲମଲ ପ୍ରଭୁ ଜଗନ୍ନାଥ ତୁମ ନାମରେ ମୋ ଆତ୍ମଣତି ପାଇଲା ଭାଗ ହେ। ସମୁଦ୍ର ତଟରେ ହାଲୁକା ବାତାସ ତାହା ନେଇ ଆସେ ଭକ୍ତ ମନର ସଙ୍ଗୀତ। ପଥ ଉପରେ ମନ୍ତ୍ର ଝରେ ଆଶୀର୍ବାଦରେ ପୁରୀର ପୁରୁଣା ଜଗନ୍ନାଥ ମୋ ହୃଦୟର ପ୍ରେମର ପାଥେ ଭାଗ। ଜଗନ୍ନାଥ ମୋ ହୃଦୟର ଆଲୋକ ତୁମ ଦର୍ଶନରେ ଝରେ ଅନନ୍ତ ପ୍ରେମ। ପଥରେ ରଥ ଚାଳେ ଆଶୀର୍ବାଦ ବହୁତ ପୁରୀର ପୁରୁଣା ଜଗନ୍ନାଥ ମୋ ମନ ତୁମର ନାମରେ ଭରି। ନୀଳ ଆକାଶ ତଳେ ସମୁଦ୍ର ତଟରେ ମୁନ୍ଦାର ଗନ୍ଧ ମିଶି ପ୍ରଭୁ ମୋତେ ଆକର୍ଷିତ କରେ। ମନ ଝୁମେ ଚକ ମନ୍ଦିର ଝଲମଲାଏ ଜଗନ୍ନାଥ ତୁମ ପ୍ରେମରେ ମୋ ଆତ୍ମା ସମ୍ପୂର୍ଣ୍ଣ